ନମସ୍କାର ବନ୍ଧୁଗଣ, ଘର ବୈଦ୍ୟର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଅଧ୍ୟାୟରେ ତୁଳସୀର ଉପକାରିତା ବିଷୟରେ କିଛି ବାର୍ତ୍ତା ମୁଁ ଆପଣମାନଙ୍କୁ ଦେବି। ତୁଳସୀ ଏକ ଅତ୍ୟନ୍ତ ସାଧାରଣ ଗୁଳ୍ମଟିଏ। ଏହା କାହିଁ କେଉଁ ପୌରାଣିକ କାଳରୁ ସମସ୍ତଙ୍କ ଘରେ ପୂଜା ପାଇ ଆସୁଛି। ସାଧାରଣ ହେଲେ ମଧ୍ୟ ଏହାର ଅତ୍ୟନ୍ତ ଅସାଧାରଣ କାମ କରିପାରେ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ତୁଳସୀ ଏକ ସ୍ୱାଦଯୁକ୍ତ ସବୁଜ ରଙ୍ଗର ଗୁଳ୍ମ ଅଟେ। ଏହା ପ୍ରମୁଖତଃ ଏସିଆ ଏବଂ ଆଫ୍ରିକାରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଏହାର ଅନେକ ଉପକାରୀ ଗୁଣ ରହିଛି। ତୁଳସୀ ପତ୍ରର ରସରୁ ଭିଟାମିନ୍ ଏ, ଭିଟାମିନ୍ କେ, କ୍ୟାଲସିୟମ ଏବଂ ଆଇରନ୍ ମିଳିଥାଏ, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। କେବଳ ଲୋକକଥା ହିସାବରେ ନୁହଁ, ଅନେକ ପ୍ରକାର ଏଲୋପାଥିକ୍ ଏବଂ ଆୟୁର୍ବେଦିକ ଔଷଧରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ପ୍ରାଥମିକ ପରୀକ୍ଷାରୁ ବୈଜ୍ଞାନିକମାନେ ଏହା ଜାଣିବାକୁ ପାଇଛନ୍ତି ଯେ ତୁଳସୀ ସ୍ମରଣ ଶକ୍ତି ବୃଦ୍ଧି କରାଇବା ଏବଂ ଚାପ କମାଇବା ଦିଗରେ ମଧ୍ୟ ବହୁତ ଭଲ କାର୍ଯ୍ୟ କରିଥାଏ। ଅବସାଦ ଦୂର କରିବାରେ ମଧ୍ୟ ଏହା ଏକ ପ୍ରମୁଖ ଔଷଧ ଭାବେ କାମ କରେ। ଏହା ଶରୀର ପାଇଁ ଏକ ଆଣ୍ଟିବଡି ହିସାବରେ କାମ କରେ ଏବଂ ଶରୀରକୁ ସଂକ୍ରାମକ ରୋଗରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଖାଦ୍ୟ ହଜମ କରିବାରେ ମଧ୍ୟ ତୁଳସୀ ପତ୍ର ଅତ୍ୟନ୍ତ ସାହାଯ୍ୟ କରେ। ଏହା ପାକସ୍ଥଳୀର ଅମ୍ଳକୁ ସନ୍ତୁଳନରେ ରଖିଥାଏ ଏବଂ ଶରୀରର ପିଏଚ୍ ମାତ୍ରାକୁ ସଠିକ୍ ରଖିଥାଏ। ତୁଳସୀର ରସ ଚର୍ମ ପାଇଁ ଅତ୍ୟନ୍ତ ଉପାଦେୟକ ଅଟେ। ତେଲିଆ ଚର୍ମ ଥିବା ଲୋକ ଏହାକୁ ବ୍ୟବହାର କରି ଉତ୍ତମ ଫଳ ପ୍ରାପ୍ତ କରିପାରିବେ। ତୁଳସୀ ପତ୍ର, ଚନ୍ଦନ ଏବଂ ଗୋଲାପ ଜଳର ଏକ ପେଷ୍ଟ ବନାଇ ମୁହଁରେ ଲଗାଇବା ଦ୍ୱାରା ଏହା ଅତ୍ୟନ୍ତ ଫଳଦାୟକ ହୋଇଥାଏ। ଏସବୁ ପତ୍ର, ଏସବୁ ଉପକାରିତା ଥିବା ସତ୍ତ୍ୱେ ମଧ୍ୟ ଏହି ତୁଳସୀ ପତ୍ରର, ବନ୍ଧୁଗଣ ମନେ ରଖନ୍ତୁ, ଏହାର ସେବନ ଦରକାର ଠାରୁ ଅଧିକ ମାତ୍ରାରେ କରନ୍ତୁ ନାହିଁ। କାରଣ ଏଥିରେ ଥିବା ଭିଟାମିନ୍ କେ, ଯାହାକି ଦେହରେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ଏହା ଶରୀର ପାଇଁ ଯେତିକି ଉପକାରୀ ସେତିକି ଅପକାରୀ ମଧ୍ୟ। ରକ୍ତଚାପ ଏବଂ ମଧୁମେହ ଔଷଧ ସେବନ କରୁଥିବା ଲୋକ ମଧ୍ୟ ଏହାକୁ ସାମାନ୍ୟ ଗ୍ରହଣ କରନ୍ତୁ, ଅତିମାତ୍ରାରେ ଗ୍ରହଣ କରନ୍ତୁ।